ମୁଁ ବୈଦ୍ୟନାଥ ସାମଲ ବର୍ତ୍ତମାନ ଅଛି ମନ ଯିଏକି ତା ବୟସ ପାଖାପାଖି 25 ବର୍ଷ ହେବ ସେ କେତେ ବର୍ଷ ହେଲା ସଜେଇ ସଜେଇ ହେଲାଣି କେତେ ବର୍ଷ ହେଲା ଖଟରେ ପଡ଼ିଛନ୍ତି 3 ବର୍ଷ 3 ବର୍ଷ ହେଲା ଖଟରେ ପଡ଼ିଛନ୍ତି ସରକାରୀ ସାହାଯ୍ୟ ବୋଲେ କିଛି ନାହିଁ ଆସୁ ଆସନ୍ତୁ ପଚାରି ବୁଝିବା ମନୋଜ କ'ଣ କହୁଛନ୍ତି ହଁ ତମ ନାଁଟା ମନୋଜ ଦେହରି ବୟସ କେତେ ହେବ ବୟସ 25-23 23 ବର୍ଷ ତମେ କେତେ ଦିନ ହେଲା ଖଟରେ ଏମିତି ପଡ଼ିଛ 3 ବର୍ଷ ସରକାରୀ ସାହାଯ୍ୟ କିଛି ମିଳିଛି ନାଇଁ ଆଜ୍ଞା ତମକୁ ଦେଖବା କିଏ ତମର ସରପଞ୍ଚ ସଂସଦୀୟ କିଏ ବିଡିଓ କଲେକ୍ଟର କୌଣସି ମାନେ ସରକାରୀ କିଏ ଲୋକ ଆସିଛନ୍ତି ଏଇନିକୁ ନାଇଁ ଆଜ୍ଞା ତମେ ଖଟ ପଡ଼ିଛ କେହି କିଛି ଦେଖିନା ଆସିବା ନାଇଁ ଆଜ୍ଞା ଭୋଟ ସମୟରେ ଭୋଟ ମାଗି ଆସୁଥିବେ ହଁ ଆଜ୍ଞା ଭୋଟ ସେତେବେଳେ ଦେଖିନି ତମକୁ କେହି ନାଇଁ କେହି ଦେଖିନି ନାଇଁ ଆଜ୍ଞା ଆଉ ତମେ କାହା ଚାହୁଁଛ ବର୍ତ୍ତମାନ ସରକାରୀ ସାହାଯ୍ୟ ସରକାରୀ ସାହାଯ୍ୟ ଟିକେ ଭଲ ହେବା ଲାଗି ଆଜ୍ଞା ସରକାରୀ ସାହାଯ୍ୟ ଦରକାର ତମେ ତମ ଘର ଲୋକ କେମିତି ଚଳୁଛ କେମିତି ଚାଷବାସ କିଏ କେମିତି କରି ଚଳୁଛ ଚାଷ ଆଜ୍ଞା ଚାଷ ଆଉ ଛେଳି ଫେଳି ସରପଞ୍ଚ କେବେ ଆସିଛ ଦେଖିନି ସରପଞ୍ଚ କେବେ ଆସିଛନ୍ତି କି ସରପଞ୍ଚ ସମିତ ୱାର୍ଡ ମେମ୍ବର କି ବିଡିଓ କଲେକ୍ଟର କିଏ ଆସିଛନ୍ତି ଦେଖନ୍ତୁ ସେ ପାଖାପାଖି 3 ବର୍ଷ ପଡ଼ିଛନ୍ତି ଏଠାରେ ସରପଞ୍ଚ ସମିତିସଭ୍ୟ ୱାର୍ଡ଼ ମେମ୍ବର ଇଲେକ୍ସନରେ ଇଲେକ୍ସନ ଭୋଟ୍ ମାଗୁଛନ୍ତି କିନ୍ତୁ କେହି ଦେଖା ନାହିଁ ପଇସା ଅଭାବରୁ ସେ 3 ବର୍ଷ ପର୍ଯ୍ୟନ୍ତ ପୁରା ଘରେ ପଡ଼ି ରହିଛନ୍ତି ସରକାରୀ ସାହାଯ୍ୟ ବୋଲି କିଛି ନାହିଁ ସେ ତାର ଗୋଟେ ଗୋଡ଼ରେ ପୁରା ବନ୍ଧା ହେଇଛି ଦଉଡ଼ି ଯଦି ସେଟା ଖୋଲିଦେଲେ ସେ ପୁରା ବଙ୍କା ହେଇଯାଉଛି ଖଟରୁ ପଡ଼ିଯିବ ବୋଲି ସେ ସବୁବେଳେ ତା ଗୋଡ଼ ବନ୍ଧା ହେଇ ରହୁଛି ଆଉ ତାର ପରିଶ୍ରା ନଳୀରେ ପାଇପ୍ ଲାଗିଛି ସେଇଥିରେ ପରିଶ୍ରା କରୁଛି ଏଇଠି ବି ମାନେ ତମର ଝାଡ଼ାଫାଡ଼ା ସବୁ କରୁଥିବ ବୋଧେ ହେଲା କିନ୍ତୁ ଦେଖନ୍ତୁ ମାନେ ବୌଦ୍ଧ ଜିଲ୍ଲାରେ କେମିତି ମାନେ ସରକାରୀ ସେବା ହଁ ତମ ନାଁଟା ତମ ଗାଁ କୁହ ମୋ ନାଁ ସୁଶାନ୍ତ କୁମାର ଭକ୍ତା ଗ୍ରାମ ମାଣିପୁର ମୁଁ ସମ୍ପର୍କରେ ମନୋଜର କାକା ହେବି ଆଜକୁ ପ୍ରାୟ 2 ବର୍ଷ ହେବ ସେ ଗଛରୁ ପଡ଼ିକି ତାର ପାଇନାପଲ୍ ନଷ୍ଟ ହେଇଯାଇଛି ପାଇନାଲଗଡ଼ ଯାହାଫଳରେ ସେ ନିଜେ ତ ଖାଇବା ଦୂର କଥା ଚଲାବୁଲା ଦୂର କଥା କୌଣସି କାମ ବି କରିପାରୁନି ଆଉ ବର୍ତ୍ତମାନ ସମୟକୁ ଦେଖିଲେ କି ଘର ପରିବାର ସେ ଏକା ଅଛି ତାପରେ ବାପା ମା ବହୁତ ମୂଲ ଲାଗି ଚଳୁଛନ୍ତି ସେ ଆଉ ଗଲେ ବର୍ତ୍ତମାନ ଆମର ସରକାର ସାହାଯ୍ୟ ତ କିଛି ନାହିଁ ତାଙ୍କର ଜମି ବାଡ଼ି ବନ୍ଧା ପକାଇକି ପାଖାପାଖି 6 ଲକ୍ଷ ଖଣ୍ଡେ ଖର୍ଚ୍ଚ ହୋଇଗଲାଣି କିନ୍ତୁ ଦୁଃଖର ବିଷୟ ଆମର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯିଏକି ତାର କିଛି ସାହାଯ୍ୟ କଲେ ସେ ଚଲାବୁଲା କରିପାରିବ ଆଉ ନିଜେ ବି ତା ଗୋଡ଼ରେ ଠିଆ ହୋଇକି ତାର ଭବିଷ୍ୟତ ପାଇଁ ନିଜେ ବି କିଛି କରିପାରିବ ଏବେ ଆଉ ମେଡ଼ିକାଲ ନାହିଁ ମାନେ ଗଛରୁ ପଡ଼ିଲା ପରେ ପ୍ରଥମେ ବୌଦ୍ଧ ମେଡ଼ିକାଲ ତାପରେ ବୁଲରାରୁ ଆଣିକି ଘର ରଖିଲେ ଆଣିକି ତାପରେ କଟକ ନେଲେ କଟକରେ ତାପରେ ମେଡ଼ିକାଲ ଟ୍ରିଟମେଣ୍ଟ ସେଠି ଭଲ ଭାବରେ କଲେ ନାହିଁ ଯାହାଫଳରେ ପୁଣି ଆମ୍ବୁଲାନ୍ସରେ ଘରକୁ ଆଣିଛାଡ଼ିଲେ ବର୍ତ୍ତମାନ ତ ପଇସା ପତ୍ର କିଛି ତାଙ୍କ ପାଖରେ ଯାହା ଯାହା ଥିଲା ସବୁ ମାନେ ସରିଲାଣି ବର୍ତ୍ତମାନ ସେ ଖାଲି ଖଟରେ ପଡ଼ିଛି ନିଜେ ବି ଖାଇପାରୁନି ବର୍ତ୍ତମାନ ସମୟରେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ତାହେଲେ ସେ ଭଲ ହେଇଯାଇପାରିବ ଆଉ ଏଥିରେ ଆର୍ଥିକ ସାହାଯ୍ୟ ନିହାତି ଦରକାର ଆଜ୍ଞା ଯେତେ ଯେମିତି ହେଲେ ଟଙ୍କା 5-6 ଲକ୍ଷ ହେଇଗଲେ ସେ ଭଲ ହେଇଯିବ ବୋଲି ମୋର ଆଶା ଚିକିତ୍ସା ଖର୍ଚ୍ଚ ଯାହା ବି ସରକାର ଦେବ ବୋଲେ ଠିକ୍ ହଁ ଯାହା ହେଲେ ବି ସରକାର ଯେତେ ବି ତାଙ୍କର ପାଣ୍ଠିରୁ ଯଦି ଖର୍ଚ୍ଚ କରନ୍ତେ ସେ ଭଲ ହେଇଯିବ ବୋଲି ମୋର ଆଶା ଅଛି ଆର୍ଥିକ ସାହାଯ୍ୟ ହେଲେ ସେ ଭଲ ହେଇପାରିବେ ଆର୍ଥିକ ସାହାଯ୍ୟ ହେଲେ ନିହାତି ଭଲ ହେଇଯିବ ସରକାରୀ ଆର୍ଥିକ ସାହାଯ୍ୟ କିଛି ନାହିଁ ବର୍ତ୍ତମାନ ସୁଦ୍ଧା କିଛି ନାହିଁ ଏଇଟା ଗୋଟେ ସରପଞ୍ଚ ସେଇଟା ସରପଞ୍ଚ କେବେ ଏଇ ଭାବରେ ଦେଖି ଆସିଛନ୍ତି ସରପଞ୍ଚ ବି ଆସିନାହାନ୍ତି ସରପଞ୍ଚ କେବେ ନାହିଁ ନାହିଁ କେହି ମାନେ ନେତା ମନ୍ତ୍ରୀ କେହି ଅସୁବିଧା କିଏ ଦେଖିନାହାନ୍ତି ନାହିଁ କେହି ଆସିନାହାନ୍ତି ଭୋଟ୍ ସମୟ କ'ଣ କହୁଥିବେ ଲୋକ
ଭୋଟ ସମୟରେ ତ ଆସିକି ଯେ ଯାର ଭୋଟ ଦେବୁ ଇଏ ସବୁ ବୋଲି କହିକି ଯାଉଛନ୍ତି, ହେଲେ ଏମିତି ଅସୁବିଧାରେ କେହି ଆସୁନାହାନ୍ତି।